ଇଣ୍ଟରନେଟ୍ର ବିକଳ୍ପ ହେଲା ରେଡିଓ। ଆକାଶବାଣୀ ଜରିଆରେ ଦିଆଯାଉଛି ଶିକ୍ଷାଦାନ, ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚାଇବାକୁ ଯାଜପୁର ଶିକ୍ଷା ମଣ୍ଡଳର ଉଦ୍ୟମ। ଯାଜପୁର ବ୍ଲକର ଶିକ୍ଷା ମଣ୍ଡଳ ପକ୍ଷରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ନିମନ୍ତେ ଏକ ଅଭିନବ ଉଦ୍ୟମ କରାଯାଇଛି। ଆକାଶବାଣୀ ମାଧ୍ୟମରେ ଦିଆଯାଉଥିବା କ୍ଲାସ୍ଗୁଡ଼ିକୁ ବ୍ଲକର ଶେଷଦେବ ବାସନ୍ତୀ ହାଇସ୍କୁଲର ଶିକ୍ଷକମାନେ ଗାଁକୁ ଗାଁ ବୁଲି ମାଇକ୍ ଜରିଆରେ ରେଡିଓ ସଂଯୋଗ କରି ଛାତ୍ରଛାତ୍ରୀମାନଙ୍କୁ ରେଡିଓ ପାଠଶାଳାରେ ପାଠ ପଢ଼ାଇବା ସହ ପାଠ ପଢ଼ିବାକୁ ପ୍ରବର୍ତ୍ତାଉଛନ୍ତି। ପୂଜା ମଣ୍ଡପ, ଭାଗବତ ଟୁଙ୍ଗି ଆଦି ସ୍ଥାନରେ ରେଡିଓ ରଖି ସାମାଜିକ ଦୂରତା ମଧ୍ୟରେ 15-20 ଜଣ ଛାତ୍ରଛାତ୍ରୀଙ୍କୁ ରଖି ଶିକ୍ଷା ଗ୍ରହଣର ବ୍ୟବସ୍ଥା କରିଛନ୍ତି। ହେଲେ ଶିକ୍ଷା ଅବଧି ମାତ୍ର 15 ମିନିଟ୍ ରହିଥିବାରୁ ଏହାର ସମୟ ବଢ଼ାଗଲେ ଛାତ୍ରଛାତ୍ରୀମାନେ ଅଧିକ ଉପକୃତ ହୋଇପାରନ୍ତି ବୋଲି ଅଭିଭାବକ ଓ ଶିକ୍ଷକଙ୍କ ମହଲରେ ଦାବି ହେଉଛି। ଦୀର୍ଘ 6 ମାସ ହେଲା ଲକଡାଉନ୍ ହେଲା। ଲକଡାଉନ୍ ଯୋଗୁଁ ଆମର ସ୍କୁଲରେ ପାଠ ପଢ଼ା ଯାଉନି, ସେଥିଲାଗି ଆମେ ଅନଲାଇନ୍ କ୍ଲାସ୍ରେ ପାଠ ପଢ଼ୁଛୁ। କିନ୍ତୁ ସମସ୍ତ ପିଲାଙ୍କ କତିରେ ମୋବାଇଲ୍ ଫୋନ୍ ନଥିବାରୁ ସେମାନେ ଠିକ୍ ଭାବରେ ପାଠ ପଢ଼ିପାରୁନାହାନ୍ତି। ସେଥିଲାଗି ସରକାର ଆମର ରେଡିଓ ମାଧ୍ୟମରେ ପାଠ ପଢ଼ାଉଛି, ସେଥିପାଇଁ ଆମ ସାର୍ମାନେ ଆମକୁ ସହାୟକ ହେଉଛନ୍ତି। ରେଡିଓରେ ଆମକୁ ବିଭିନ୍ନ ପ୍ରକାର ପାଠ ପଢ଼ାଯାଉଛି, ଏଥିପାଇଁ ଆମେ ରାଜ୍ୟ ସରକାର, ପ୍ରଶାସକ ଓ ଆମ ସାର୍ମାନଙ୍କୁ ଧନ୍ୟବାଦ ଜଣାଉଛୁ। ଯଦି ଏଇ ରେଡିଓ ପ୍ରୋଗ୍ରାମ ଯେଉଁ ପଦକ୍ଷେପ ନିଆଯାଇଛି, ସେଇଟା ହେଉଛି ସେଇ ପଦକ୍ଷେପରେ ପିଲାମାନେ କିଛି ଉପକୃତ ହେଉଛନ୍ତି। ସେଥିପାଇଁ କିଛି ସମୟ ଅଧିକ ସେମାନଙ୍କୁ ସମୟ ମିଳିଲେ, 15 ମିନିଟ୍ ପରିବର୍ତ୍ତେ ଘଣ୍ଟାଟେ ସମୟ ମିଳିଲେ ପିଲାମାନେ ଭଲ ଭାବରେ ପଢ଼ିପାରନ୍ତି। କରୋନା ମହାମାରୀ ଯୋଗୁଁ ପିଲାଙ୍କ ପାଠପଢ଼ାରେ ଏକ ପ୍ରକାର ବାଧା ଉପୁଜିଥିବା ବେଳେ ସରକାର ଅନଲାଇନ୍ ପାଠପଢ଼ାର ବ୍ୟବସ୍ଥା କଲେ। ହେଲେ ଅନେକ ସ୍ଥାନରେ ଇଣ୍ଟରନେଟ୍ର ସୁବିଧା ନଥିବାରୁ ଅନେକ ଛାତ୍ରଛାତ୍ରୀ ଏହି ସୁବିଧାରୁ ବଞ୍ଚିତ ହେଉଛନ୍ତି। ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆକାଶବାଣୀ ରେଡିଓ ମାଧ୍ୟମରେ ଶିକ୍ଷା ପ୍ରଦାନ କରାଯାଉଛି। ଗତ ମାସ 28 ତାରିଖରୁ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ପ୍ରତ୍ୟେକ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ 10:30ରୁ 10:15 ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ବିଷୟରେ ଶିକ୍ଷା ଦିଆଯାଉଛି। ପ୍ରଥମତଃ ଆମର ସ୍କୁଲରୁ ଆମେ ଫାର୍ଷ୍ଟ ଆମ ବ୍ଲକରେ ଆମେ ଅନଲାଇନ୍ କ୍ଲାସ୍ ଆମ ସ୍କୁଲରୁ ଆରମ୍ଭ କରିଥିଲୁ ହେଲା। କିନ୍ତୁ ଦେଖାଗଲା ବହୁତ ପିଲାମାନେ, ଗରିବ ଲୋକଙ୍କର ମୋବାଇଲ୍ ନାହିଁ, ସ୍ମାର୍ଟଫୋନ୍ ନାହିଁ, ବହୁତ ପ୍ରୋବ୍ଲେମ୍ ହେଉଛି। ତଥାପି ଆମେ ସେଇଟା ଆମ ବ୍ଲକ୍ ଲେବୁଲ୍ରେ ବି ସେଇଟାକୁ ଆମେ କାର୍ଯ୍ୟକାରୀ କରୁଛୁ। ତାପରେ ଗଭର୍ଣ୍ଣମେଣ୍ଟର ଯେତେବେଳେ 28 ତାରିଖରୁ ରେଡ଼ିଓ ମାଧ୍ୟମରେ ଶିକ୍ଷାଦାନ କାର୍ଯ୍ୟକ୍ରମ ଆରମ୍ଭ ହେଲା, ଆମ ସ୍କୁଲରୁ ଆମ ରେଡ଼ିଓ ଆମର ବକ୍ସ ନେଇକି ଆମେ ବିଭିନ୍ନ ଜାଗାରେ ଯାଇକି ସେଠି ରେଡ଼ିଓ ଦ୍ୱାରା ଶିକ୍ଷାଦାନ କରାଉଛୁ। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ତା'ର ନାଁ ହେଉଛି ରେଡ଼ିଓ ପାଠଶାଳା। ଏହି କାର୍ଯ୍ୟକ୍ରମରେ 1ରୁ 8 ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଭିନ୍ନ ବିଷୟରେ ଅଭିଜ୍ଞ ଶିକ୍ଷକମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇକି ତାଙ୍କର ଅଡ଼ିଓ କ୍ଲିପ୍ କରାଯାଉଛି, ପ୍ରସାରଣ କରାଯାଉଛି। ଏହା 28 ସେପ୍ଟେମ୍ବରଠୁ ଆରମ୍ଭ କରାଯାଇଛି। ଏହା 10:00ରୁ 10:15 ପର୍ଯ୍ୟନ୍ତ ରେଡ଼ିଓରେ ବାଜୁଛି। ତେଣୁ ଏହି କାର୍ଯ୍ୟକ୍ରମକୁ ସରକାରଙ୍କର ଯେଉଁ ଉଦ୍ୟମ ରହିଛି ଲକଡାଉନ୍ ସମୟରେ ପିଲାମାନଙ୍କ ନିକଟରେ ପହଞ୍ଚାଇବା ପାଇଁ, ଆମର ଶିକ୍ଷାମଣ୍ଡଳ ତରଫରୁ ଆମେ ଶିକ୍ଷକ କିଛି ଉଦ୍ୟମୀ ଶିକ୍ଷକ କିଛି ଯୁବ ଉତ୍ସାହୀ ଯୁବକମାନଙ୍କୁ ନେଇକି ଆମେ ତାଙ୍କୁ ଭିନ୍ନ ଭିନ୍ନ ଜାଗାରେ କମିଟି ଗଠନ କରିଛୁ, ଯେ ସେମାନେ କେମିତି କାର୍ଯ୍ୟକ୍ରମକୁ ବିଶେଷ ଭାବରେ ପିଲାମାନଙ୍କ ନିକଟରେ ପହଞ୍ଚାଇବେ। ସରକାରଙ୍କ ଏପରି ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଥିବା ବେଳେ ଯାଜପୁର ଶିକ୍ଷା ମଣ୍ଡଳ ପକ୍ଷରୁ କରାଯାଇଥିବା ଏହି ନୂଆ ଉଦ୍ୟମକୁ ପ୍ରଶାସନ ପକ୍ଷରୁ ପ୍ରଶଂସା କରାଯାଇଛି। ଯାଜପୁରରୁ ପରମେଶ୍ୱର ବେହୁରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।